ବିଶ୍ୱରେ ବୈପ୍ଳବିକ ପରିବର୍ତ୍ତନ ଆରମ୍ଭ ହୋଇଥିବା ବେଳେ ଓଡ଼ିଶା ଏଥିରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଜପାଠାରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ରାଜ୍ୟ ସରକାର ସଠିକ୍ ଭାବେ କୃଷକ ତାଲିକା ପଠାଉ ନଥିବାରୁ ରାଜ୍ୟର ଅନେକ ଚାଷୀ ସହାୟତା ପାଇବାରୁ ବଞ୍ଚିତ ହେଉଥିବା ସେ କହିଛନ୍ତି। ଏଥିସହିତ ପାରାଦୀପ ଆଗାମୀ ଦିନରେ ଶିଳ୍ପ ବିକାଶର ମୁଖ୍ୟସ୍ଥଳ ପାଲଟିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ମତ ପ୍ରକାଶ କରିଛନ୍ତି। ସ୍ମରଣୀୟ ଦିନ ହୋଇକି ରହିବ। 21 ବର୍ଷ ତଳେ ମୁଁ ଏ ଗାଁକୁ ଆସିଥିଲି। ମହାବାତ୍ୟା ପରେ ଯେଉଁ ବିଭୀଷିକା ସେତେବେଳେ ପ୍ରକୃତି ଏ ଅଞ୍ଚଳରେ ତାଣ୍ଡବ କରିକି ଯାଇଥିଲା, ଯିଏ ତାକୁ ନ ଦେଖିଛି ବିଶ୍ୱାସ କରିହେବ ନାହିଁ। ସେ ସମୟର ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ଅଟଳ ବିହାରୀ ବାଜପେୟୀ ଓଡ଼ିଶାର ଦାୟିତ୍ୱ ନେଇଥିଲେ। ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ଏ ପ୍ରକାର ପ୍ରତିଶ୍ରୁତି ଆଉ ଦାୟିତ୍ୱ ବି ନେଇଥିଲେ, ଯାହାଫଳରେ ହଜାର ହଜାର ସଂଖ୍ୟାରେ ଗରିବଙ୍କ ପାଇଁ ଘର, ରାସ୍ତାଘାଟ, ସେଲ୍ଟର ହାଉସ୍, କୃଷି, ପଶୁପାଳନ, ମତ୍ସ୍ୟ ପାଳନ ପାଇଁ ଅନେକ ଯୋଜନା ଏ ଅଞ୍ଚଳରେ ଆରମ୍ଭ ହୋଇଥିଲା। ଆଜି ତାଙ୍କୁ ସମ୍ମାନ ଜଣାଇକି ମୋ ପାଇଁ ଆହୁରି ଆନନ୍ଦର ବିଷୟ। ଆମ ଅଞ୍ଚଳର କିଛି ଜପା ଅଞ୍ଚଳର କିଛି ଉତ୍ସାହୀ ଯୁବ ନେତୃତ୍ୱ ଭାରତ ରତ୍ନ ଅଟଳ ବିହାରୀଙ୍କର ଗୋଟିଏ ମୂର୍ତ୍ତି ଆଜି ଜପା ଗାଁରେ ସ୍ଥାପିତ କରିବାର, ତାକୁ ଉନ୍ମୋଚନ କରିବାର ସୌଭାଗ୍ୟ ମୋତେ ଦେଲେ। ବା ଅନ୍ତୋଦୟ ଅନ୍ନପୂର୍ଣ୍ଣା ଯୋଜନା, ସାଧାରଣ ଗରିବ ଲୋକଙ୍କୁ ଚାଉଳ ଦେବା କଥା କୁହନ୍ତୁ, ଏ ସମସ୍ତ ଯୋଜନାକୁ ଆହୁରି ଅଧିକ ରୂପରେ ଆଜି ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ, ଯେଉଁଭଳି ଭାବରେ ଚାଷୀ ପକେଟ୍କୁ 2,000 ଲେଖାଏଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ହୋଇ ପଇସା ଆସିଲା, ଏଥିରେ ପୁରାପୁରି ଭାବରେ ସେ ବିକାଶର ଯୋଜନା ଯାହା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ କରିଥିଲେ ତାକୁ ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବହୁଗୁଣିତ କରିଛନ୍ତି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପ୍ରକାଶ ବେହେରା ଓ ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।